ଆପଣଙ୍କର ହେଇଛି ବ୍ରେକଅପ୍? ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ 2 ମିନିଟ୍ରେ କରିଦେବି ଆପଣଙ୍କର ପ୍ୟାଚଅପ୍। କ'ଣ ଆପଣଙ୍କର ଏକ୍ସ ଆପଣଙ୍କୁ କରିଦେଇଛି ବ୍ଲକ୍? ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ 2 ମିନିଟ୍ରେ କରିଦେବି ତାକୁ ଅନବ୍ଲକ୍। କ'ଣ ଆପଣଙ୍କର ଲାଗୁନି ଜବ୍? ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ 2 ମିନିଟ୍ରେ ଆପଣ ବିନା ପାଠ ନ ପଢ଼ିକି କରିଦେବି ଆପଣଙ୍କୁ ଜବ୍। କ'ଣ ଆପଣ ବହୁତ ପତଳା ଅଛନ୍ତି ଆଉ ମୋଟା ହେବାକୁ ଚାହୁଁଛନ୍ତି? ତାହେଲେ ମୁଁ ଯାହା କହୁଛି ମୁଁ ନୁହେଁ। କ'ଣ ଆପଣଙ୍କର ବାହାଘର ହେଇପାରୁନି? ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ କରିଦେବି ଆପଣଙ୍କର ବାହାଘର। ହଁ ବା, ତୁ ଗୋଟେ ଓଡିଆ ମ୍ୟାଟ୍ରିମୋନି ଖୋଲିକି ବ। ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel। ଆଉ ବ୍ୟାକଗ୍ରାଉଣ୍ଡ ଇଗ୍ନୋର କର ନ ନା, ଷ୍ଟାର୍ଟ କରୁଛି ନା। हम मालूम है तेरे बाप को मत सिखा, चल। ଏବେ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ମୋ ପକ୍ଷରେ ଆରେଞ୍ଜ କରିବା it's very impossible। ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କର ଆଉ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ। ଆଜି ଆମେ ଦେଖିବା ଜଣେ ମହିୟସୀ ମନୁଷ୍ୟଙ୍କର ବକ୍ତବ୍ୟ। ଚାଲନ୍ତୁ ଦେଖିବା। ପ୍ରଥମେ ମୋର ବ୍ରେକଅପ୍ ହେଇଯାଇଥିଲା। ମୁଁ ବହୁତ ଦୁଃଖରେ ଥିଲି। ଜବ୍ ବି ଲାଗୁନଥିଲା, ପାଠ ପଢ଼ୁନଥିଲି ନା, ଫେଲ୍ ହେଇଯାଇଥିଲି, ଅଙ୍ଗନବାଡ଼ି ଫେଲ୍। ତାପରେ ମୁଁ ଦେଖିଲି ଲଲିତ ତ୍ରିପାଠୀଙ୍କର ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ସବୁ। ଦେଖିଲା ପରେ ମୁଁ ପୁରା ଖୁସି ହେଇକି ମୁଁ କହିଲି, ଯାହା ହଉ, ଏବେ ମୋର ପ୍ୟାଚଅପ୍ ହବ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ନା, ତେଜପତ୍ର ନେବାର ଅଛି। ତେଜପତ୍ରରେ ଫର୍ଷ୍ଟରେ ହେଉଛି ତାଙ୍କର ନାଁ ଲେଖିବାର ଅଛି। ତେଜପତ୍ରର ତଳେ ହେଉଛି ନିଜର ନାଁ ଲେଖିବାର ଅଛି। ଗୋଟେ ସାଇଡ୍ ତେଜପତ୍ରରେ ଆପଣ ଉପରେ ତାଙ୍କର ନାଁ, ତଳେ ନିଜର ନାଁ ଲେଖିଦେଲେ ଏବଂ ତେଜପତ୍ରଟିକୁ ଓଲଟେଇ ଦେବେ। ଓଲଟେଇକି କ'ଣ କରିବାର ଅଛି ନା, ଲେଖିବାର ଅଛି "କମ୍ ବ୍ୟାକ୍ ଟୁ ମି"। ଯଦି ଆପଣଙ୍କୁ ତାଙ୍କୁ ଅନବ୍ଲକ୍ କରିବାର ଥିବ ତ ଲେଖିବେ "ଅନବ୍ଲକ୍ ମି"। ଯଦି ଆପଣ ଚାହୁଁଥିବେ ସିଏ ଆପଣଙ୍କୁ ମେସେଜ କରନ୍ତୁ, ତେବେ କହିବେ କି "ମେସେଜ ମି"। ତ ଆପଣ ଯାହା ବି ଆଶା କରୁଛନ୍ତି, ଗୋଟେ ସେଣ୍ଟେନ୍ସ ପଛଆଡ଼େ ଲେଖିଦେବେ। ତଥାପି ମୋ ମନରେ ମଇନା କହିଲା, ମନର ମଇନା, ମୁଁ ଏବେ ଆଉ କାହା ମାଇକିନା। ସରି ସରି ସରି। ଆଉ ମୁଁ ପ୍ୟାଚଅପ୍ କରିବା ପାଇଁକି ଟିକେ ପ୍ରୟାସରେ ଜାରି ରହିଲି ଆଉ ଜବ୍ ପାଇବା ପାଇଁ ଟିକେ ଲେଖି ପକେଇଲି ତେଜପତ୍ର ଉପରେ କିଛି ଭାଷଣ। ତାପରେ ମନେ ମନେ ଜପ କଲି ମନ୍ତ୍ରକୁ। ଭାବିଲି କାଳେ କ'ଣ ପୁଣ୍ୟ କରିଥିବି ପୂର୍ବ ଜନ୍ମରେ, ଟିକେ ଫଳ ମିଳିବ। ହେଲେ ଶଳା ବୋଉ ଶୁଣିଦେଲା। ର ତ ବାସ୍, କହୁଛି ଏଇ କାମଟା କର ଖାଲି। ପାଠ ସାଠ ନାହିଁ, ଆଇଲେ ପ୍ରେମ କରିବାକୁ। ସୋ ଏଇଠି ନେଇଗଲି ମୁଁ ଗୋଟେ ତେଜପତ୍ର ଆଉ ଏଠି ମୁଁ ଲେଖିବି ମୋ ଏକ୍ସ ର ନାଁ। ତାପରେ କ'ଣ ଲେଖା ହବ? "କମ୍ ବ୍ୟାକ୍ ଟୁ ମି"। ତମେ ଭାବିଲ ସତରେ ଲେଖିବି ବୋଲି? ମାନେ ମତେ ଯଦି 10 କୋଟି ଟଙ୍କା ମୋ ଏକ୍ସ ଦବ ନା, ତାହେଲେ ମୁଁ ତା ପାଖକୁ ରିଟର୍ନ ଯିବିନି। चीटिंग, चीटिंग, चीटिंग करता है तू। ମୁଁ ଚାହୁଁ ନାହିଁ ସେ ମୋତେ ଅନବ୍ଲକ୍ କରୁ ବୋଲି। Emotional damage. ଦେଖନ୍ତୁ କେତେ ଶୀଘ୍ର ସିଏ ଆପଣଙ୍କୁ ଅନବ୍ଲକ୍ କରିବେ, ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ। के भक्ति झरी पड़ोचे। ସିଏ ଆପଣଙ୍କୁ ମିଟ୍ କରିବାକୁ ଚାହିଁବେ ଏବଂ हे, रहा नहीं जाता, तड़प ही ऐसी है ना। ଆପଣଙ୍କ ପ୍ରତି ତାଙ୍କର କେୟାର ଏବଂ ଆଫେକ୍ସନର ଭାବନା ନିଶ୍ଚୟ ବଢି तू समझा? हाँ, नहीं, तू समझा नहीं। ସିଏ ଥିଲାବେଳେ ମୋ କେୟାର କଲାନି, ସିଏ ପଳେଇଲା ପରେ ମୁଁ ତେଜପତ୍ର ନାଁ ଲେଖିଦେଲେ ସେ ମୋ କେୟାର କରିବ। मतलब लॉजिक की मच। କୋଉଠୁ ଆସୁଛନ୍ତି କି ଜାଣି ଏଗୁଡ଼ା? ଚୁତିଆ ବନେଇବାର ଅଲଗା ଲେଭେଲ ପାର କଲେଣି ଲୋକମାନେ। ଏଇଠୁ ମୁକ୍ତି ପାଇବି, ଭଗବାନଙ୍କ ଶରଣକୁ ଯାଆନ୍ତୁ। ଭଗବାନ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ମନରୁ ଯାହା ବି ବୋଝ ଅଛି ହାଲକା କରିଦେବେ। ନା, ଭଗବାନଙ୍କୁ ଆଶ୍ରା ହିଁ ନେଉନାହାନ୍ତି। ଆମେ ସେଇ ମଣିଷର ଆଶ୍ରାରେ ବସୁଛନ୍ତି ଯୋଉ ଯୋଉ ମଣିଷ ଆମକୁ ଧୋକା ଦେଇକି ଯାଇଛି। अरे, कहना क्या चाहते हो? ଭାଇ, ତମର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ, ଏଇଲେ କହୁଥିଲେ ଏକ୍ସ ଯାଇଛି, ପ୍ରେମ କେମିତି ସଫଳ ହବ, ତେଜପତ୍ର ଲେଖିଦିଅ, ମନ୍ତ୍ର ପଢିଦିଅ, ଏକ୍ସ କୁ ଅନବ୍ଲକ୍, ଏକ୍ସ କେମିତି ଅନବ୍ଲକ୍ କରିବ, ଏଇସବୁ କଥା ଉପରେ କହୁଥିଲେ। ଏବେ ପୁଣି କହୁଛନ୍ତି ଯେ ଯଦି ଯିଏ ଛାଡ଼ିକି ଗଲା, ତାହେଲେ ତାକୁ ଛାଡ଼, ଭଗବାନଙ୍କ ଶରଣ ନିଅ, ଭଗବାନଙ୍କର ଆଶ୍ରୟ ନିଅ। ଭାଇ, ତମର କଥାବାର୍ତ୍ତା ଠିକ ନାହିଁ ନା? ମତେ ଦେଖୁଛି ଏବଂ ମତେ ଟାଇଟ୍, ବହୁତ ବହୁତ ଟାଇଟ୍ ହଗ୍ କରିଦେଉଛି ଏବଂ ମତେ କିସ୍ କରି ପକାଉଛି। ଯାହା ବି ଆପଣ ନିଜର ସୋଲମେଟ୍, ନିଜର ଲାଇଫ୍ ପାର୍ଟନରଠୁ ଏକ୍ସପେକ୍ଟ କରନ୍ତି ଆଜ୍ ଏ ଇମୋସନାଲ ଏକ୍ସଚେଞ୍ଜ, ଆପଣ ସେଇ ଜିନିଷକୁ ମ୍ୟାନିଫେଷ୍ଟ କରିବେ ଏବଂ ହସି ହସିକି ମ୍ୟାନିଫେଷ୍ଟ କରିବେ। ଖୁସି ହେଉଥିବେ, ଯେମିତି ଆପଣଙ୍କର ଗୁଜବମ୍ସ ଆସିଯାଉଥିବ, ଆପଣ ଭିତରୁ ଏକ୍ସାଇଟେଡ୍ ଏବଂ ଆପଣ ଭିତରୁ ଜୟଫୁଲ୍ ହେଇଯାଉଥିବେ। ଆପଣଙ୍କ ଆଖି ହେଉଛି ପୁରା ତେଜ ଆସିଯାଉଥିବ, ଆପଣଙ୍କ ଓଠରେ ସ୍ମାଇଲ୍ ଆସିଯାଉଥିବ। ଏଇଭଳି ସିଚୁଏସନକୁ ଆପଣଙ୍କୁ ତେଜପତ୍ରକୁ ଧରିକି ପରିକଳ୍ପନା କରିବାର ଅଛି। ପୁଣି ତେଜପତ୍ର, ପୁଣି ଥରେ ତେଜପତ୍ର। ଏଗୁଡ଼ା ସବୁ ଯୋଉମାନେ ଭାବନ୍ତି ନା, ତାଙ୍କୁ କଣ କହନ୍ତି ଜାଣିଛ? କଣ କହନ୍ତି ରେ? ଆରେ, ତାକୁ ହିଷ୍ଟ୍ରିଆ କୁହନ୍ତି, ହିଷ୍ଟ୍ରିଆ। ଚାକିରି ପାଇବାର ଅଛି ତ ମୋତେ ସ୍ମରଣ କରିବାର ଅଛି କି ମୁଁ ଚାକିରି ପାଇବାକୁ ଯାଉଅଛି। ମୋତେ ଯଦି ଟଙ୍କା ଦରକାର ଅଛି ତ ମୁଁ ଚିନ୍ତା କରିବି କି ମୋ ପାଖକୁ ଟଙ୍କା ଆସୁଅଛି। ଯଦି ମୋତେ ରିଲେସନ ମାନେ ମତେ ପ୍ରଥମେ ଭାଇ କୁହ, କଣଟା କଲେ ଠିକ ହବ? ତେଜପତ୍ର ପୋଡିଲେ ନା ତେଜପତ୍ର ଧରିକି ସ୍ମରଣ କଲେ ନା ଛାତି ଉପରେ ହାତ ରଖି ସ୍ମରଣ କଲେ? ଆଉ ଚାକିରି ପାଠ ସାଠ ପଢିବା ଦରକାର ନାହିଁ, ଏମିତି ଭାବିଦେଲେ ଯଦି ଚାକିରି ହେଇଯାନ୍ତା। ମାନେ ସତରେ କହୁଛି, ଦୁନିଆର ଅଧା ଗରିବୀ କୁଆଡ଼େ ପଳାନ୍ତା। ଆଉ ପାଠଶାଠ ପଢ଼ନି, ସାରଙ୍କ କଥା ଶୁଣ ଆଉ ଛାତି ଉପରେ ହାତ ରଖିକି କୁହ, ହେ ଭଗବାନ, ମୋର ଗୋଟେ ଚାକିରି ହେଇଯାଉ, 10 କୋଟି ଟଙ୍କା ମିଳିଯାଉ। ଆଉ ପାଠଶାଠ କ'ଣ ପଢ଼ିବା ଦରକାର? ସ୍କୁଲ ଫୁଲ ବନ୍ଦ କର। ସ୍କୁଲ ଫୁଲ ଆଉ ପାଠଶାଠ ପଢ଼ିବା କ'ଣ ଦରକାର? ମନ୍ତ୍ର ସ୍ମରଣ କରିବ, ଯାହା ଇଚ୍ଛା ସ୍ମରଣ କରିବ, ଯାହା ଇଚ୍ଛା ତମର ସବୁ ଇଚ୍ଛା ପୂର୍ଣ୍ଣ ହବ। ପାଠଶାଠ କ'ଣ ପଢ଼ିବା ଦରକାର? ବନ୍ଦ କର ପାଠଶାଠ ପଢ଼ିବା। पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं। ପାଣି ଗ୍ଲାସ୍ ନେବାର ଅଛି। ପାଣି ଗ୍ଲାସ୍କୁ ହାତରେ ରଖିକି ଆପଣ ନିଜର ଯେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ଦରକାର, ସେଇଭଳି ଲାଇଫ୍ ପାର୍ଟନରକୁ ଆପଣ ପରିକଳ୍ପନା କରନ୍ତୁ, କେଉଁ କଲର୍ର, କେଉଁ ହାଇଟ୍ର, କେଉଁ ଚରିତ୍ର। ପାଣି ଗ୍ଲାସରେ ପାଣି, ପାଣିଟା ଭର୍ତ୍ତି କରିକି ଆସ। ପାଣି ଗ୍ଲାସରେ ପାଣି ଭର୍ତ୍ତି ହେଇଗଲା। ସ୍ମରଣ କରିବା, ହେ ପ୍ରଭୁ, ମତେ ଗୋଟେ ଫରେନର ପରିକା ଗୋରା ଆଉ ତା ପାଖରେ ବହୁତ ସାରା ଟଙ୍କା ଥିବ। पैसा ही पैसा होगा। 10 କୋଟି ଟଙ୍କା ଖଣ୍ଡେ ଥିବ, କ୍ୟାସ୍, ନଗଦ। ତାପରେ ପାଠ ସାଠ ପଢେ କଣ କରୁଛୁ? ବୋଉ, ବାହାଘରଟା କେମିତି ହବ ସେଟା ମୁଁ ଶୁଣ, ଅଙ୍ଗନବାଡି ଫେଲ ର, ତୋ ବାପା ଆସି କହୁଛି। ମାନେ ଯେମିତିଆ ମଣିଷ ଦରକାର ଭାବି ଦିଅ ଗ୍ଲାସ ଧରିକି। ଆଉ ପ୍ରସ୍ତାବ ପକେଇବା କଣ ଦରକାର? ପାଣି ଗ୍ଲାସ ଧରିବ, ଭାବିବ, ଏମିତି ଏମିତି ବର ଦରକାର ମତେ, ଏମିତିଆ ଦରକାର, ହ୍ୟାଣ୍ଡସମ୍ ହେଇଥିବ, ପଇସା ବହୁତ ଥିବ, ଏଇସବୁ ଭାବିଦବ। ଅଟୋମେଟିକ ମାନେ ଏମିତି ଆକାଶରୁ, ତମେ ଏମିତି ପାଣି ଗ୍ଲାସ ଧରି ଏମିତି ଭାବୁଥିବ, ଏମିତି ଆକାଶରୁ ପଡ଼ିବ ପୁଅ। ପୁଅ ହଉ, ଝିଅ ହଉ, ସାର୍ ଯାହା କହୁଛନ୍ତି ଆମର ମାନିବାକୁ ପଡ଼ିବ। ଗୋଟେ ତେଜପତ୍ର ନେବାର ଅଛି। ତେଜପତ୍ରର ଗୋଟେ ସାଇଡ୍ରେ ନିଜର ୱିଶ୍ ଲେଖିଦେବେ। ତାହା ମନି ହଉ, ଜବ୍ ହଉ, କ୍ୟାରିୟର ହଉ, ମେଣ୍ଟାଲ ପିସ୍ ହଉ, ହେଲ୍ଥ ହଉ, ବ୍ୟୁଟି ହଉ, ଆପଣଙ୍କର ଚାକିରି ହଉ, ଯେକୌଣସି ବି ୱିଶ୍ ଆପଣଙ୍କୁ ଫୁଲଫିଲ୍ କରିବାର ଅଛି, ବିଜନେସ୍ ପାଇଁ ବି ଆପଣ ଲେଖିପାରିବେ। ତ ଆପଣ ଲେଖିଦେଲେ ହେଉଛି ୱିଶ୍ ଏବଂ ଅପୋଜିଟ୍ ସାଇଡ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ମନ୍ତ୍ର ଲେଖିବାର ଅଛି, ହନୁମନ୍ତେ। ଏବେ ଆରେ ବାহ, ମୁଁ ତ ଗୋଟେ ସେକେଣ୍ଡରେ ଗୋରି ହେଇଗଲି। ହେ ପ୍ରଭୁ, କଣ କହିବ ଲାଷ୍ଟକୁ? ସୁନ୍ଦର ଭାବି ମନ୍ତ୍ର। ବ୍ୟୁଟି ପାର୍ଲର ତାହେଲେ ଅଧା ବନ୍ଦ ହେଇଯିବ ଯାହା ଲାଗିଲାଣି। ବ୍ୟୁଟି ପାର୍ଲର, ଭାଇ, ତମେ ବ୍ୟୁଟି ପାର୍ଲର ମାନଙ୍କର ଧନ୍ଦା ଖାଇଲଣି। ଆଉ ଛାଡ଼। କଣ ଆପଣ ବହୁତ ପତଳା ଅଛନ୍ତି ଆଉ ମୋଟା ହେବାକୁ ଚାହୁଁଛନ୍ତି? ତାହେଲେ ମୁଁ ଯାହା କହୁଛି, ମୁଁ ନୁହେଁ, ଲଲିତ ତ୍ରିପାଠୀ ଯାହା କହୁଛନ୍ତି ଶୁଣିବା। ମୋଟା ହେବାରେ ହେଲ୍ପ କରିବ। ତ କୋଉ ଭଳି ଶରୀର ଆପଣ ଚାହୁଁଛନ୍ତି, ଶରୀର ରିଲେଟେଡ୍ ସବୁ କିଛି ଜିନିଷ ଆପଣ ଗୋଟେ ପେପରରେ ଲେଖିନେବେ ଏବଂ ପେପରରେ ଲେଖି ସାରିଲା ପରେ ଗୋଟେ ସୁଇଚ୍ କୋଡ୍ ଦେବି। ସେଇ ସୁଇଚ୍ କୋଡ୍କୁ ଆପଣ ସେଇ ପେପରରେ ଲେଖି ରଖିବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଶରୀର ଗ୍ରୋ ହେବା ଆରମ୍ଭ ହେବ, ଆପଣ ମୋଟା ନିଶ୍ଚୟ ହେବେ। ଖାଇବା ତେବେ ପିଇବା ଦରକାର ନାହିଁ। ଖାଇବା ପିଇବା ଛାଡ଼ି ଦିଅ, କାଗଜରେ ମନ୍ତ୍ର ଲେଖିଦିଅ, ମୋଟା ହବ। ମାନେ ଅଲଗା ପ୍ରକାର ପୁରା ମୋଟା ହବ। ଆଉ ଖାଇବା ପିଇବା କଣ ଦରକାର? ଖାଇବା ପିଇବା ଛାଡ଼ି ଦିଅ ତମମାନେ। ଯଦି କିଏ ପତଳା ଅଛ, ତାହେଲେ ଖାଇବା ପିଇବା ଛାଡ଼ି ଦିଅ ଆଉ ମନ୍ତ୍ର ଲେଖ। ମନ୍ତ୍ର, ମନ୍ତ୍ର ଲେଖ, ନମ୍ବର ଲେଖ କାଗଜରେ। 2 ଦିନ ଯଦି ମୋଟା ନ ହେଇଛ, ତାହେଲେ ମତେ କହିବ। ଭାଇ, ଚୁତିଆ ବନେଇବାକୁ କେହି ମିଳିଲେନି। ତ ଏଇଠି ରଖିବା ଆଜି ଆମେ, I mean, ଆଜିର ଭିଡ଼ିଓକୁ। ଏଇଟା ହେଉଛି ଆମ ମୋ ୟୁଟ୍ୟୁବ୍ ଚ୍ୟାନେଲର ଫର୍ଷ୍ଟ ଭିଡ଼ିଓ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ମୋତେ କମେଣ୍ଟ ବକ୍ସରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ବାକି ହଁ, ଟିକେ ଏମିତିକା ଲୋକଙ୍କୁ ଟିକେ ଦୂରରେ ରୁହନ୍ତୁ, ନହେଲେ ନାଇଁ କି ପାଠ ନ ପଢ଼ିକି ବସିଥିବେ, ଚାକିରି ହବନି, ବେକାର ହେଇ ଘରେ ବସିଥିବେ। ହଉ ଛାଡ଼, okay, tata. Subscribe to my YouTube channel.